ବିଲିଆଲେ କଣ ଅଛି କହିଲ ବହେ ଛେଚା ଖାଇବ ମରିବ ଯିଏ ପାରିବ ସିଏ କୁଟିବ ବିଲିଆଲେ କଣ ନା ନା ଛେଚା ଖାଇଲା ପୂର୍ବରୁ ଖେଳ କରିଦେଇଥିବ ବିଲିଆଲ କି ଖେଳ ଅଛି ଏଇ ବିଲିଆଲ କି ଖେଳ ଅଛି ରେପ ସିନ୍ ଥିଲା କି 11ଟା 11ଟା ରେପ ସିନ୍ ତମେ କରୁଥିଲ ଏକୁଟିଆ ତମେ ଏକୁଟିଆ ମେନ୍ ଭିଲେନ ଗୋଟେ ଝିଅ ନା 11ଟା ଝିଅ ଝିଅ ପୁଅ କିଛି ନାହିଁ ହଁ? ଯିଏ ହାବୁଡରେ ପଲା ସେ ରେପ ହେଲା ଏଇ ତମେ ହାବୁଡରେ ପଡିନ ତ ଓ ପାଖକୁ ଆସିବ ମାଡ଼ ଖାଇବ ମୁଁ ପୁରା ଭଲ କରିଛ ତମେ ବୁଢା କମେଡି କରିଛ ସାଙ୍ଗରେ ବୁଢା କମେଡି କଲା ଆଉ ସେ ଜାଣିକି କରିଛନ୍ତି ଭଲ ହେଇଛି ନହେଲେ ତମ ଅବସ୍ଥା ଖରାପ ହେଇଯାଇଥାନ୍ତା ଏଇ ଯୋଉ କହୁଛ ଯିଏ ହାବୁଡରେ ପଡିବ ସିଏ ରେପ ହବ ସେମିତି ଗୋଟେ ସିନ୍ କରି ଦେଖେଇଲ ରାବଣୀ ଆଜ୍ଞା ପାଣି ଗ୍ଲାସ ଆଣ ହଁ ତମେ କର ମୁଁ ସେ ପାଣି ଗ୍ଲାସ କଣ ଥଣ୍ଡା ମୁଁ ରେଡି କରି ରଖିଛି ଆସିଲି ଗୌରା ସାଇଡ ସାଇଡ ସିନ୍ଟା ପୁଣି ସକ୍ସେସ୍ ହବା ଦରକାର ନା ସାଟା ଧର ସେଠି